भन्छ वर्तमान भी द्वितीय भन्छ द्वितीय भन्छ गोलक चन्द्र प्रधान इन्दुरेखा काव्यर पदीय प्रमाण करन्तु आज ये सुंदरी केमिति देखा जाउछि सबर डाकुछि सबरण गला होइति लिखिलु देखिलु केते सुंदर से देखा जाउछि ए खरवा हे कोन करुछ नो हे उच्चा ମୋଟା ବି ମଧ୍ୟ ନୁହେଁ ତାର ଯୋଉ କମନୀୟ କାନ୍ତି ଯୋଉ କନ୍ଦ୍ରପ ଜିଣା ଜ୍ୟୋତି ସେ କାହା ଭଳି ସୁନ୍ଦର ଦେଖାଯାଉଛି କାହା ଭଳି ସୁନ୍ଦର ଦେଖାଯାଉଛି ନା କମଳ କେଶର ବଳି ଦିଶି କମଳ ବୁଝେଇଲେ ଆପଣଙ୍କର ପଦ୍ମ ପଦ୍ମ ପୁଷ୍ପ ମଧ୍ୟରେ ଯୋଉ କେଶର ଆଜି କେଶର ଠୁ ବଳି ସୁନ୍ଦର ଦେଖାଯାଉଛି ହେ ହସେନି କି ବିଶ୍ୱ ସାରା ସବୁ ହାସୁଶ୍ରେଣୀ କି ଯଦି ଆମ ଆଡକୁ ଚାହିଁ ଟିକେ ହସି ଦିଅନ୍ତା ନା ଇଏ ବିଶ୍ୱରେ ଯେତେ ସୁନ୍ଦର ସୁନ୍ଦର ଦ୍ରବ୍ୟ ଅଛି ଯେତେ ସୁନ୍ଦର ସୁନ୍ଦର ବସ୍ତୁ ଅଛି ସେ ସମସ୍ତକୁ ଏକା ବେଳକେ କିଣି ନେଇ ଯାଆନ୍ତା ରେ ବାପା ମୋର ମନା ହଉଛି ଇଏ ସୁନ୍ଦରୀର ସେ ଯୋଉ ଦୁଇ ଜଣ ପୁରୁଷ ବୋଧେ ତା ଭାଇ ତାକୁ ତା ଶାଶୁ ଘରକୁ ନଉଛନ୍ତି ଛାଡିବା ପାଇଁ ମୁଁ ଦେଖୁଛି ତୁମର ଦୂରଦୃଷ୍ଟି ଅଧିକା ଗୋଟେ ଝିଅକୁ ଗୋଟେ ପୁଅ ଯଦି ବଳାତ୍କାର କରି ନେଇକି ଯିବ ଆଚ୍ଛା ସେ ଝିଅର ଭାବଧାରାରେ କେମିତି ପ୍ରକାଶ ପାଇବ ଯଦି ତୁ ପାର୍ଟି କରିବୁ ଆମେ ତତେ କାଟି ଦେବୁ ଯଦି ତୁ ପାଠ କରିବୁ ଆମେ ତତେ କାଟି ଦେବୁ ଏଇଥିପାଇଁ ଏ ଝିଅ ପାର୍ଟି କରୁନି ତାର ପରିଚୟ ମାଗିବ ସେ ଯଦି ପରିଚୟ ଦେଲା ତ ଭଲ କଥା ଯଦି ଭଲରେ ଯାଉଥାଏ ତ ଭଲ କଥା ଯଦି ସେ କହିଲା ଏଇ ଦୁଇ ଭେଣ୍ଡିଆ ତାକୁ ବଳାତ୍କାର କରି ନେଇ ଯାଉଛନ୍ତି ଯଦି ସେ କହିଲା ତାହେଲେ ସେଇଠି ଥାଇ ତୁମେ ମତେ ଇଙ୍ଗିତ ଦବ ମୁଁ ଏଇଠି ସର ମାରି ସେ ଦୁଇ ଭେଣ୍ଡିଆକୁ ବିନାଶ କରି
से झे को मु उद्धार करबी हे मु थौ थौ हां ए जंगल भीतर गोटे नारी प्रति एते बड विचार होवार सुजोग हे परिमनी सब भरनो ए सबर गला कोन गला पठे लागा सबरुनी गला हां परिचय मागिवो हां सबरुनी किछि बातर खाई आजा सीता मा को टिके ठारी देला हां हां जतबे सीता मा को ठारी दैछि हां एमे हो जामु सीता मा आजा स्वामी कर अनुमति न पाइले अटकिछि ना सेतबे संस्कृति से नथिला ना नै ना हां हां सीता मा स्वामी को पचारले कने प्रभु कोन मते जने मा डाकु छंती अपेक्षा करी अपेक्षा करो पचारिले मर्यादा मंत पुरुष आज्ञा राघवेंद्र सरकार हाथ लगी देले राम कहले सीते से अपेक्षा करो सीता मा अपेक्षा कले सबरुनी से पहुंचला सबरुनी पचारिला कौन पचारिला सबरुनी आपण मान करो प्रथम भंज को आनी तापर द्वितीय भंज को आनी वर्तमान तृतीय भंज को आनी तृतीय भंज आछन कि कला तृतीय भंज कि अछन तृतीय भंज कि तृतीय भंज किए किए ना आपण मान करो गाय का गा जो पुओ को पाई कि हम पाट पूरा तोर कम ज्ञान कि राघवपुर स्थित गाय को आज्ञा स्वर्गत निधिराम महाराणा ओ निधिराम महाराणा हां ताका घर का होची मांडिया राघवपुर हां जे कोण लेखी जंती हां कोण आशुपते ताका श्रीमुखुर आज पचारु छंती आगा सबरुणी हां कोण पचारले सबरी पचारु छ आज सीता मांग कोण पचारले कल हरा श्री रामती झरा तुम पाटी कौन पाटी लगुच जीभ लगुच हाथ टाक नहीं कौन मीठा लगुच जबड़ा टाइम मारे तो मीठा लगुच तो तंटी टाक छिपी देला तो अमृत भलिया लगे कले हे जबाधरी हे महिमंडना ये भास अच्छे कित कर धरा व धरार तुम्हें कह कि कर बुझेला हस्त कर बुझेला हस्त धरा बुझेला पृथ्वी अधरा बुझेले स्वर्ग कटक नाई धरा बुझेला मर्त्य अधरा बुझेले स्वर्ग कटक हाँ ओपेन स्वर्ग मर्त्य पाताल ये तीन पुर कौ पुरुष ये तुम हाथ को धरी
ତା ଅର୍ଥ ତୁମେ ବିବାହ କରିଛ ନା ବିବାହ କରିନ? ଯଦି ପୂଜିକି ଦିଅ ଧରାରେ, ଲଭିଚୟ ରୂପଦାନ ମିଳେ ଅଧରାରେ, ତୁମେ କେଉଁ ଦେବତାଙ୍କୁ ପୂଜା କରି ଏ ଧରାରେ ବା ଏ ପୃଥିବୀରେ କେଉଁ ଦେବତାଙ୍କୁ ପୂଜା କରି ଏ ଯୋଉ ରୂପ ରୂପ ଲାବଣ୍ୟ ଲାଭ କରିଛ, ଏଇ ଯୋଉ ରୂପକୁ ଲାଭ କରିଛ? କଣ ଜାନ ମିଳେ ଅଧରାରେ, ଅଧରା ବୁଝିଲେ ସ୍ୱର୍ଗ କଟକ। ତୁମେ ଯୋଉ ରୂପ ଲାବଣ୍ୟକୁ ଲାଭ କରିଛ ଇଏ ରୂପ ସ୍ୱର୍ଗ କଟକ ନାୟିକା ମାନଙ୍କ ପାଖରେ ନାହିଁ, ସ୍ୱର୍ଗପୁରରେ ତୁମ ଭଳିଆ ସୁନ୍ଦରୀ ବିବାହ। କଣ ମୁଁ ତୁ ତୁ ଏତେ ସୁନ୍ଦର ଦେଖାଯାଉଛୁ, ପୁରା ସୀତାଙ୍କ ମୁହଁକୁ ଛେଣ୍ଡେଇକି ଆଣିଛୁ ତୁ। ଆଉ ଦିଟା ବସିଛ କେମିତି ବସିବା ଠାକରେ ବାଡ଼ିବ ତଣ୍ଟି ଚେପି ଦିଅନ୍ତି ଯେତେବେଳେ ପଚାରିଛି ବାପା ସୀତା ମା କହିଲେ ମୁଁ ବିବାହ କରିଛି। ହଉ ଯଦି ତମେ ବିବାହ କରିଛ ସେ ଯୋଉ ଆଗରେ ଯୋଉ ଶ୍ୟାମଳ ବସିକି କଥାବାର୍ତ୍ତା କଣ କାହିଁ ଛିଡ଼ା ହଉଛୁ? ସବୁବେଳେ କହୁଛି ଖାଲି ମୁଁ ଝିଅ ପିଲା ହେଇକି ଛିଡ଼ା ହେବି। ହଉ ତୁ କଣ ଆର ଜନ୍ମରେ ଥିଲୁ ସେଇଆ ଏ ନାରୀ ଥିଲା ବା ଆମର ମତେ ଡାକୁଛନ୍ତି ସୀତା ବୋଲି ଡାକୁଛନ୍ତି, ମୁଁ ସୀତା ରୋଲ ଠିଆ ହେବିନି ହେବିନି ତତେ ତ ରୋଲ କରିବା ପାଇଁ ଡାକୁଛି। ଆଉ ସେ ରୋଲ ଫୁଟଉଛି ସୀତା ମାଙ୍କୁ ଆପଣ ମାନଙ୍କର ଭଞ୍ଜ ସମ୍ରାଟ ଭଞ୍ଜପତି ପ୍ରମାଣ କରୁଛନ୍ତି ସବରୁଣୀ ପଚାରୁଛି, ଟିକେ ଛାନ୍ଦକୁ ନେବି ଆଉ ବେଶୀ ସମୟ ନେବିନି, ଖାଲି ଟିକେ ଟିକେ କହିଦେଇ ଯାଉଛି। ଇଏ ସେ କଣ କହିଦେଲେ ସୋଦର କିବା ତୁମର ସୋଦର ବୁଝେଇଲେ ଭାଇ କହିଲେ ଯୋଉ ଦୁଇ ଜଣ ପୁରୁଷ ଯାଉଛନ୍ତି ସେ ତ ଭାଇ କି ବୋଲୁ ଶିର କମ୍ପାଇ ଟିକେ ମୁଣ୍ଡ ହଲେଇଲେ ସୀତା ମା କହିଲେ ନାଇଁ ମୋ ଭାଇ ନୁହଁ। ଆଉ ଯଦି ସେ ତୋର ଭାଇ ନୁହନ୍ତି ଆଗରେ ଯୋଉ ଶ୍ୟାମଳ ବର୍ଣ୍ଣର ପୁରୁଷ ଯାଉଛି ସେ ତୋର ହିସାବରେ କଣ କି ସୀତା ମା ନିରବ ଉତ୍ତର ଦେଇପାରିଲେନି, କାହିଁକି ଉତ୍ତର ଦେଇପାରିଲେନି ନିରବ ରହିଲେ କାହିଁକି? ଇଏ ହଉଛି ପ୍ରତ୍ୟେକ ମା ମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଧର୍ମ। ନାଇଁ ଏଥିପାଇଁ କୁନ୍ତଳା କୁମାରୀ ସାବତ ପଦୀ ପ୍ରମାଣ କରନ୍ତି, ସେ କଣ କହିଦେଲେ ରାମ ଭାରତୀ
ହାଇରେ ଖାଲି ଜୁଆଇଁ ଘର ଦାନାଦର ପୁଳାଇ ମିଳୁନି ଖାଇଦେଇ ମରି ଯାଉଛି ଏମିତି କୋଉ ମା ନାଇ ହଠାତ ଯଦି କେହି ସ୍ୱାମୀଙ୍କର ପରିଚୟ ମାଗେ ବାପା ସେ ହଠାତ ସ୍ୱାମୀଙ୍କର ପରିଚୟ ଦେଇପାରନ୍ତିନି ସ୍ତ୍ରୀ ମାନେ ସ୍ୱାମୀଙ୍କ ପରିଚୟ ହଠାତ ଦେଇପାରନ୍ତିନି ଯେତେବେଳେ ସ୍ୱାମୀଙ୍କର ପରିଚୟ କେହି ଜଣେ ମାଗିବ ସେ ନିଶ୍ଚିତ ଭାବରେ ଲଜ୍ଜିତା ହେଇଯିବେ ଟିକେ ସଙ୍କୋଚିତା ହେଇଯାନ୍ତି ପ୍ରାୟ ଦେଖିବ ଜଣେ ସ୍ତ୍ରୀ ଲୋକକୁ ତା ସାଙ୍ଗ ହଠାତ ଭେଟ ହେଇଯିବ ଦେଖିବା ଲୋକ କମଳା ସେ କିଏ କି ତୁ ପଚାରୁନୁ ସେ କିଏ ଏମିତି କହନ୍ତିନି ତୁ ପଚାରୁନୁ ସେ କିଏ ଟିକେ ଯଦି ହସିଦେଲେ ଟିକେ ଲଜ୍ଜିତା ହେଇଗଲେ ତୁମେ ଆପେ ବୁଝିଯିବ ସେ ଆଉ କେହି ନୁହନ୍ତି ସେ ତାର ସ୍ୱାମୀ ଏଣୁ ସୀତା ମା କଲେ କଣ ନାମ ଧରନ୍ତିନି ନା ଧରନ୍ତିନି ନାଇଁ ସ୍ୱାମୀଙ୍କର ପରିଚୟ ଦେଲାବେଳେ ସେ ଟିକେ ଲଜ୍ଜିତା ହେଇଯାନ୍ତି ତୁ ଆଉ ସେତେବେଳର କଥା ଏତେବେଳ କଥା ତୋର ସ୍ତ୍ରୀ ଅଛି ଚାକିରି ପାଇଗଲାଣି ହଉ ନାଇଁ ଅଙ୍ଗନବାଡ଼ିରେ ରୋଷେଇ କରୁଛି ନାଇଁ ନାଇଁ ଅଣ୍ଡା ଦଉଛି ମୋ ସ୍ତ୍ରୀ ଏବେ ଅଣ୍ଡା ଦଉଛି ଆଚ୍ଛା ତମ ସ୍ତ୍ରୀ କୋଉଠି ଅଣ୍ଡା ଦଉଛି କେତେ ବର୍ଷ ଆମ ଘରେ ଦଉନି କୋଉଠି ଦଉଛି ତମ ସ୍ତ୍ରୀ ଦଉଛି ଅଣ୍ଡା ଆରେ ତମ ସ୍ତ୍ରୀ ଅଙ୍ଗନବାଡ଼ିରେ ଅଛନ୍ତି କି ଅଣ୍ଡା ମିଳୁଛି ପିଲାଙ୍କ ପାଇଁ ଅଣ୍ଡା ମିଳୁଛି ତମ ସ୍ତ୍ରୀ ଅଙ୍ଗନବାଡି ୱାର୍କର ଅଛନ୍ତି ସେଇଥିପାଇଁ ସେ ଅଣ୍ଡା ସବୁ ପିଲାମାନଙ୍କୁ ବାଣ୍ଟନ୍ତି ପିଲାମାନଙ୍କୁ ଦିଅନ୍ତି ଆଉ ତମେ ସେ କଥା ନ କହି କାହିଁ ଉତ୍ତର ଆଉ ଦେଇପାରିଲେନି ସବରୁଣୀ ବୁଝିପାରିଲାନି ସବରୁଣୀ କହିଲା ହଉ ହଉ ସେ ଶ୍ୟାମଳ ବର୍ଣ୍ଣର ପୁରୁଷର ପରିଚୟ ନ ଦେଲୁ ନାହିଁ ଆଚ୍ଛା ପଛରେ ଯୋଉ ଗୌରବର୍ଣ୍ଣର ପୁରୁଷ ଯାଉଛି ସେ ତୋର ହିସାବରେ କଣ କି ସେ ତୋର ହିସାବରେ କଣ ମାନେ ସେ ମୋର ଦେବର ଲକ୍ଷ୍ମଣ ତମେ ଏଇଠି ଉତ୍ତର ଦେଲେ ସେ ମୋର ଦେବର ଲକ୍ଷ୍ମଣ ଯେତେବେଳେ ସବରୁଣୀ ଶୁଣିଦେଲା ଆଗେ ଚମକି ପଡିଲା ସବରୁଣୀ କହିଲା ସେ ତୋର ଦେବର ଲକ୍ଷ୍ମଣ ତା ମାନେ ଦଶରଥ ନନ୍ଦନ ଲକ୍ଷ୍ମଣ ନା ଆଗରୁ ଯୋଉ ଶ୍ୟାମଳ ବର୍ଣ୍ଣର ପୁରୁଷ ସେ ଦଶରଥ ନନ୍ଦନ ରାମ ନା ତୁ କଣ ଜନକ ନନ୍ଦିନୀ ସୀତା ନା ହଁ ଯେତେବେଳେ ପରିଚୟ ପାଇଗଲା ସବରୁଣୀ ଆନନ୍ଦରେ ନାଚିଲା କହିଲା ଆଜି କାହାକୁ ମୁଁ ଦର୍ଶନ କଲି କହିଲେ ମା ମା ଲୋ ଏଇଠି ଟିକେ ଅପେକ୍ଷା କରିବ ମୁଁ ଟିକେ ମୋ ସ୍ୱାମୀ ପାଖରୁ ଆସେ ଏ କେମିତିକା ସ୍ତ୍ରୀ ମା ଦେଖ ବିଚାର କରୁଛି ସ୍ତ୍ରୀ କହିଲା ଆଜି ମୋର ଏତେ ବଡ ସୌଭାଗ୍ୟ ଯାହାକୁ ଯୁଗ ଯୁଗ ତପସ୍ୟା କରି ଯୋଉ ପୁରୁଷକୁ ପାଇନାହାନ୍ତି ଯୋଉ ପୁରୁଷକୁ ବିଶ୍ୱବନ୍ଦନା କରୁଛି ଯୋଉ ପୁରୁଷକୁ ବିଶ୍ୱାସ ହାତ ଟେକିଛି ଯାହାକୁ ଦର୍ଶନ କରିବା ପାଇଁ ସମସ୍ତ ଯୋଗୀ ମୁନି ଋଷିମାନେ ଆଜି ଧ୍ୟାନରତ ସେ ପୁରୁଷ ଆଜି ମୋ ଏତେ ନିକଟରେ ମୋ ପ୍ରକୃତି ପୁରୁଷ ଏତେ ନିକଟରେ ଆଜି ମୁଁ ଦର୍ଶନ କରିବି ମୋ ସ୍ୱାମୀ ଟିକେ ଦର୍ଶନ କରିବେନି ମୋ ସ୍ୱାମୀକୁ ତମେ ଦର୍ଶନ କରିବାକୁ ହବ ଏଣୁ ଧାଇଁଲା ସ୍ୱାମୀ ପାଖକୁ ଡାକିଦେଲା ହୋଇତି ତମେ କି ପାପ ବିଚାର ଆଣିଥିଲ କାହା ପ୍ରତି ଏ ପାପ ବିଚାର ଆଣିଥିଲ ଜାଣିଛ ସେ କିଏ ଯାହାକୁ ତୁମେ ମାରିବା କଥା ଚିନ୍ତା କରୁଥିଲ ସେ ଆଉ କେହି ନୁହନ୍ତି ସେ କିଏ ଜାଣନ୍ତି ଆପଣ ମାନଙ୍କର ଜୟଦେବ ଗୀତ ଗୋବିନ୍ଦରୁ ମୁଁ ପଦୀ ଆଣିବି ଜୟଦେବ ଗୋସ୍ୱାମୀଙ୍କର ଚିତ୍ତ ଗୀତ ଗୋବିନ୍ଦରୁ ଯାହାକୁ ଆପଣ ମାନେ କୁହନ୍ତି ଗୀତ ଗୋବିନ୍ଦ ପାଠ କରାଗଲେ ଜଗତର
ଜଗନ୍ନାଥ ଜଗନ୍ନାଥଙ୍କର ପହଡ଼ ଭାଙ୍ଗିଯାଏ ଆଜି ସେ ଗୀତ ଗୋବିନ୍ଦ ରୂପେ କଲା ହରିଦିନ ମଣିମା ଯୋଉ ପୁରୁଷକୁ ବିଶ୍ୱ ବନ୍ଦନା କରିଛି ଯାହାକୁ ଥରେ ଦର୍ଶନ କରିବି ପବିତ୍ରତା ଲାଭ କରେ ହଁ ସେ ପୁରୁଷ ଏତେ ନିକଟରେ ଅଛନ୍ତି ତାଙ୍କୁ ଦର୍ଶନ କରିବେନି ଦର୍ଶନ କରିବେନି ଏଣୁ ଶବର ଯେତେବେଳେ ଶୁଣିଦେଲା ଧାଇଁଲା ଶବର ଶବର ନୁହେଁ ଦୁଇ ଜଣ ଧାଇଁଲେ ବାପା ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ ଦେଖିଦେଲେ ଆଜ୍ଞା ପ୍ରଭୁଙ୍କର ପଦ ବର୍ଣ୍ଣନା କରିଛନ୍ତି ସବର ସବରୁଣୀ ପଦ ବନ୍ଦନା କରିଛନ୍ତି ପ୍ରଭୁଙ୍କର ଅନେକ ଅଭ୍ୟର୍ଥନା ଜଣାଇଛନ୍ତି ଆଜି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିଦେଇଛନ୍ତି ଶବର ଡାକି ଦଉଛି କହିଲା ପ୍ରଭୁ ପ୍ରଭୁ ଇଏ ଅଧୀନ ଅକିଞ୍ଚନର ପତ୍ର କୁଟୀରରେ ଆପଣଙ୍କର ପଦରଜ କଣ ପଡିବନି ଅପେକ୍ଷା କରିଛି ପ୍ରଭୁ କୋଉଦିନ ଆପଣଙ୍କର ପଦରଜ ପଡିବ ହଁ ମୁଁ ସେଇ ଭଙ୍ଗା କୁଟୀରକୁ ଆପଣଙ୍କର ଆଗମନ କଣ ହବନି ପ୍ରଭୁ ଶବର ଡାକୁଛି ପ୍ରଭୁ ଆଉ ମନା କରିବେ ଭକତ ଆତ୍ମନିବେଦନ ପ୍ରକାଶ ମୋ ପ୍ରଭୁ ଆଜି ମନା କରିବେ ପ୍ରଭୁ ଆଜ୍ଞା ଚାଲିଲେ ଆଦ୍ୟାଶକ୍ତି ପରମାବୈଷ୍ଣବ ବି ଚାଲିଛନ୍ତି ପହଞ୍ଚିଗଲେ ଶବର ଏ କୁଟୀର ମଧ୍ୟରେ ପହଞ୍ଚିଲେ ଅନେକ ପ୍ରକାର ଅଭ୍ୟର୍ଥନା ଜଣେଇଲା ଶବର ଶବରଣୀ ଦୁଇ ଜଣ ପ୍ରଭୁ ଡାକିଦେଲେ କହିଲେ ଶବର କଣ ମାଗୁଛ ମାଗ ମତେ ଜଙ୍ଗଲକୁ ଯିବାକୁ ହବ ମତେ ବିଦାୟ ଦିଅ ଭକତକୁ ଆଜ୍ଞା ଭଗବାନ ଯାଚିକି ଦେଇଛନ୍ତି ଶବର ଏଇଠି ବିଚାର କଲା ଇଏ ଶବର ବିଚାର କଲା ଅନ୍ତର ମଧ୍ୟରେ ଆଜି ଅନ୍ତର ନାରାୟଣ ଜନ୍ମିଛନ୍ତି ରାମ ଅବତାରେ
ସବର ବିଚାର କଲା କଲା ମୁଁ ଶୁଣିଛି ବିଶ୍ୱ ପରମ ବ୍ରହ୍ମା ଠାକୁର କାଳେ ସଂସାର ବକ୍ଷକୁ ରାମ ଅବତାରରେ ଆସିଛନ୍ତି ରାମ ସ୍ୱୟଂ ଭଗବାନ ଯଦି ଏଇଟା ସତ୍ୟ ପରୀକ୍ଷା କରିବି ଦେଖିବି ଯଦି ପ୍ରକୃତ ଭଗବାନ ଭଗବାନ କି ଆଉ କିଏ ମୁଁ ପରୀକ୍ଷା କରିଦେବି ଆଉ ଭଗବାନ ଛାଁ ଜଣା ପଡ଼ିବେନି କଣ ପରୀକ୍ଷା କରିବି ତେଣୁ ସବରୁ ସବର ପରୀକ୍ଷା କରିବୁ କଣ କଲା ପ୍ରଭୁ କଣ ମୁଁ ମାଗିବି ଯାହା କଣ ଦେବେ ନା ହଁ ଦେବି ନା ସତ୍ୟ କଲେ ମୁଁ ଯାଇ ମାଗିବି ଆଉ ସତ୍ୟ ଆପଣ ସତ୍ୟ କରନ୍ତୁ ପ୍ରଭୁ ଆଜ୍ଞା ସତ୍ୟ କରିଦେଲେ ଶବର ଡାକିଲା କଲା ପ୍ରଭୁ ସତ୍ୟ ସାର ମନୁଷ୍ୟ ବାଚ ସାର ମହିପତର ବାଚ ବିଚଳିତ ଜେନ ତେନ ସକୃତ ହାରିତା ସତ୍ୟକୁ ରକ୍ଷା କରିବା ପ୍ରକୃତ ମଣିଷର କର୍ତ୍ତବ୍ୟ ପ୍ରକୃତ ମାନବର ଧର୍ମ ଆପଣ ସତ୍ୟ କରିଛନ୍ତି ସତ୍ୟକୁ ଲଙ୍ଘନ କରିବେନି ବୋଲି ମୋର ବିଶ୍ୱାସ ଶବର ଡାକିଲା କଲା ପ୍ରଭୁ ଆପଣ ଆଜି 14 ବର୍ଷ ପାଇଁ ଜଙ୍ଗଲକୁ ଯାଉଛନ୍ତି ଏଇ ବାଟ ଦେଇକି ଯାଉଛନ୍ତି ମୁଁ ଆପଣଙ୍କର ଯିବା ଦୃଶ୍ୟଟା ଦେଖିଲି ଅଧୀନ ଅକିଞ୍ଚନ ଅଛି ଆପଣଙ୍କ ଯିବା ଦୃଶ୍ୟଟା ଦେଖିଲା ଏ ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ସେଇଦିନ ଆପଣ ଅଯୋଧ୍ୟାକୁ ବାହୁଡ଼ିବେ ଗଲାବେଳେ ଟିକେ ଏଇ ବାଟ ଦେଇଯିବେ ମୁଁ ପ୍ରଭୁ ଆପଣଙ୍କର ବାହୁଡ଼ା ବିଜୟ ଦର୍ଶନ କରିବି ହେ ପ୍ରଭୁ ମୁଁ ଆପଣଙ୍କର ବାହୁଡ଼ା ବିଜୟ ଟିକେ ଦର୍ଶନ କରିବି ନା ତଥା ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ମୁଁ ଏଇ ବାଟ ଦେଇକି ଯିବି ତୁ ମୋର ବାହୁଡ଼ା ବିଜୟ ଦର୍ଶନ ଯେତେବେଳେ ତଥାସ୍ତୁ ବୋଲି କହିଦେଲେ ଶବର ଆନନ୍ଦରେ ନାଚିଲା ଶବର କଲା ପ୍ରକୃତ ଭଗବାନ କାହିଁକି ଆନନ୍ଦରେ ନାଚିଲା ବାପା ଭଗବାନ ପାସ୍ କରିଗଲେ ଆଜି ପରୀକ୍ଷାରେ ପାସ୍ କରିଗଲେ ଶବର କଣ ବିଚାର ଗଲା ଯଦି ସାମାନ୍ୟ ମାନ ହବ ଇଏ ହୋଇଥାନ୍ତେ ରାମ ଆଜି ହୋଇଥାନ୍ତେ ଭବିଷ୍ୟତ କଥା ପରେ ନାହିଁ ତାଙ୍କ କାମ ଭବିଷ୍ୟତ କଥା ଦେଇ ଯାଉଛନ୍ତି ହସି ମୁଁ ପାଲା ଗାୟିକା ନୀଳିମା ଖୁଣ୍ଟିଆ ଆଜି ଏଠି ଯେଉଁ ପାଲା ଚାଲିଥିଲା ପାଲାର ପ୍ରସଙ୍ଗ ଥିଲା ଆମର ଯେ ରାମ ତ୍ରୟୋଦଶ ବା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ତାର ପ୍ରସଙ୍ଗ ମୁଖ୍ୟ ଆଭିମୁଖ୍ୟ ହେଲା ମାଆ ପିଲା ଭିତରେ ସମ୍ପର୍କ ମାଆ ଯେ ଅପେକ୍ଷା କରିଛି ପୁଅକୁ ଯେ ପୁଅକୁ ପାଇଲେ ତାର ନୟନର ପିତୁଳାକୁ ପାଇବା ପାଇଁ ସେ ଯେଉଁ ଆଶା ରଖିଛି ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି ସେଦିନକୁ ଅପେକ୍ଷା କରିଛି କେଉଁଦିନ ସେ ଶୁଭ ସମୟ ଆସିବ କଥା ଦେଇଥିଲେ ଯେଉଁ ପୁଅ ମାଆ ପାଖରେ ଯେ ମୁଁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବି ପୂର୍ଣ୍ଣ ହେବ ସେଇଦିନ ଆସି ମାଆ ମୁଁ ତୁମକୁ ସାକ୍ଷାତ କରିବି ବା ତୁମ ସହିତ ମୋର ଭେଟ ହେବ ଦେଖା ହେବ ସେ ଯେଉଁ କଥାଟାକୁ ପୁଅ ଆଜି ରକ୍ଷା କରୁଛି କି ନାହିଁ ସେ କଥାକୁ ଜାଣିବା ପାଇଁ ଆଜି ଆମ ପାଲା ମାଧ୍ୟମରେ ଆମେ ସୂଚାଇ ଦେଇଛୁ ଯେ ମାଆ ପାଖରେ ଦେଇଥିବା ଯେଉଁ ପୁଅ କଥା ସେ କଥାକୁ ଆଜି ସେ ପୂର୍ଣ୍ଣ କରିଛନ୍ତି ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହୋଇଛି ସେଇଦିନ ସେ ଅଯୋଧ୍ୟାକୁ ଫେରିଛନ୍ତି ବା ମାଆ କୂଳକୁ ସେ ଫେରି ଆସିଛନ୍ତି କଥାକୁ ପୂର୍ଣ୍ଣ କରିଛନ୍ତି ସେ ଆମର ବିଷୟବସ୍ତୁ ବା ପ୍ରସଙ୍ଗ ଯଦି ଆପଣଙ୍କର ମନ ଛୁଆଁ ହୋଇଛି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ସହିତ ଆମକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆମର କଣ୍ଟାକ୍ଟ ନମ୍ବର ହେଲା 9777867273